କୁମ୍ଭ ରାଶିର ପ୍ରିୟ ବନ୍ଧୁଗଣ, ଅଗଷ୍ଟ 2026 ଆପଣଙ୍କ ଜୀବନରେ ଏମିତି କିଛି ବଡ଼ ପରିବର୍ତ୍ତନ ନେଇ ଆସୁଛି, ଯେଉଁଠି ଗୋଟିଏ ପଟେ ଆପଣଙ୍କୁ ପ୍ରତିଯୋଗିତା, ଚାକିରି ଓ ଶତ୍ରୁଙ୍କ ଉପରେ ବିଜୟ ମିଳିପାରେ, ଅନ୍ୟପଟେ ସମ୍ପର୍କ ଓ ପାର୍ଟନରସିପ୍ରେ ଆପଣଙ୍କୁ ବହୁତ ବୁଦ୍ଧିମାନ ହୋଇ ଚାଲିବାକୁ ପଡ଼ିବ। ଏହି ମାସର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେଉଛି ଅଗଷ୍ଟ 16। ମାସର ପ୍ରଥମ 15 ଦିନରେ ସୂର୍ଯ୍ୟଦେବଙ୍କ ପ୍ରଭାବ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ସାମ୍ନାରେ ଆପଣଙ୍କୁ ଶକ୍ତିଶାଳୀ କରିପାରେ। ଚାକିରି ପାଇଁ ପ୍ରୟାସ, ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା କୋର୍ଟ କଚେରୀ ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଫଳର ସଂକେତ ରହିଛି। କିନ୍ତୁ ଅଗଷ୍ଟ 16 ପରେ ପରିସ୍ଥିତିରେ ଫୋକସ୍ ବଦଳିଯିବ। ଜୀବନସାଥୀ, ପ୍ରେମ ସମ୍ପର୍କ କିମ୍ବା ବ୍ୟବସାୟିକ ପାର୍ଟନରଙ୍କ ସହ ଛୋଟ କଥାକୁ ନେଇ ଇଗୋ କ୍ଲାସ୍ ହେବାକୁ ଦିଅନ୍ତୁ ନାହିଁ। ଏଠାରେ ଆପଣଙ୍କ ଧୈର୍ଯ୍ୟ ଓ ବାଣୀ ହିଁ ସବୁଠାରୁ ବଡ଼ ପରୀକ୍ଷା ହେବ। ଧନର ସ୍ଥିତି ସାଧାରଣତଃ ସ୍ଥିର ରହିପାରେ। ପୁରୁଣା ଅଟକିଥିବା ଅର୍ଥ ଫେରିବାର ସମ୍ଭାବନା ମଧ୍ୟ ରହିଛି। ପରିବାରର ସହଯୋଗ ମିଳିବ, କିନ୍ତୁ ମନରେ ଅଯଥା ସନ୍ଦେହ ଓ ଓଭର ଥିଙ୍କିଂ ଆଣିବାକୁ ଦିଅନ୍ତୁ ନାହିଁ। ତେଣୁ କୁମ୍ଭ ରାଶିର ବନ୍ଧୁଗଣ, ଅଗଷ୍ଟ 2026ର ମୂଳମନ୍ତ୍ର ହେଉଛି ପ୍ରତିଯୋଗିତାରେ ସାହସୀ ହୁଅନ୍ତୁ, କିନ୍ତୁ ସମ୍ପର୍କରେ ଶାନ୍ତ ରୁହନ୍ତୁ। ଏହି ଭିଡ଼ିଓରେ ଆମେ ଗ୍ରହ ସ୍ଥିତି, କ୍ୟାରିୟର, ଧନ, ପ୍ରେମ ଓ ବୈବାହିକ ଜୀବନ, ପରିବାର, ସ୍ୱାସ୍ଥ୍ୟ, ଶୁଭ ରଙ୍ଗ, ଶୁଭ ସଂଖ୍ୟା ଏବଂ ଶୁଭ ଉପାୟ ସବୁକିଛି ବିସ୍ତାରରେ ଜାଣିବା। କୁମ୍ଭ ରାଶିର ପ୍ରିୟ ବନ୍ଧୁଗଣ, ଅଗଷ୍ଟ 2026ରେ ଗ୍ରହମାନଙ୍କ ଚଳନ ଆପଣଙ୍କ ଜୀବନରେ ସଫଳତା ସହିତ କିଛି ବିଶେଷ ସତର୍କତାର ସଂକେତ ଦେଉଛି। ଏହି ମାସରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବ ଶନି ଓ ସୂର୍ଯ୍ୟଦେବଙ୍କ ପ୍ରଭାବ। ଆପଣଙ୍କ ରାଶି ଅଧିପତି ଶନିଦେବ ବକ୍ରି ଅବସ୍ଥାରେ ରହି ଆପଣଙ୍କୁ ଧୈର୍ଯ୍ୟ, ଆତ୍ମସଂଯମ ଏବଂ କଠିନ ପରିଶ୍ରମ କରିବାର ଶକ୍ତି ପ୍ରଦାନ କରିବେ। ଅଟକି ରହିଥିବା କାମକୁ ପୁଣି ଥରେ ଯୋଜନା କରି ଆଗକୁ ନେବାର ସମୟ ଏହା। ମାସର ପ୍ରଥମ 15 ଦିନ ସୂର୍ଯ୍ୟଦେବ ଷଷ୍ଠ ଭାଗକୁ ପ୍ରଭାବିତ କରିବେ। ଏହା ଆପଣଙ୍କ ପାଇଁ ବହୁତ ଶକ୍ତିଶାଳୀ ସମୟ ହୋଇପାରେ। ପ୍ରତିଯୋଗିତା, ଚାକିରି ପରୀକ୍ଷା, ଶତ୍ରୁ ବା ବିରୋଧୀଙ୍କ ସହ ସଂଘର୍ଷ ଏବଂ କୋର୍ଟ କଚେରୀ ସମ୍ବନ୍ଧୀୟ ବିଷୟରେ ଆପଣଙ୍କ ପକ୍ଷ ମଜବୁତ ହୋଇପାରେ। କିନ୍ତୁ ଏହି ମାସର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେଉଛି ଅଗଷ୍ଟ 16। ଏହାପରେ ସୂର୍ଯ୍ୟଦେବ ସପ୍ତମ ଭାଗକୁ ପ୍ରବେଶ କରିବେ। ତେଣୁ ଜୀବନସାଥୀ ଏବଂ ବିଜନେସ୍ ପାର୍ଟନରଙ୍କ ସହ ଇଗୋ କ୍ଲାସ୍ କିମ୍ବା ଅନାବଶ୍ୟକ ଯୁକ୍ତିତର୍କ ହେବାକୁ ଦିଅନ୍ତୁ ନାହିଁ। ସେହିପରି ବୃହସ୍ପତିଙ୍କ ଶୁଭ ପ୍ରଭାବ ଆର୍ଥିକ ଓ ପାରିବାରିକ ସ୍ଥିରତାର ସହାୟକ ହୋଇଥାଏ। ମଙ୍ଗଳ ଆପଣଙ୍କ ସାହସ ଓ ଆତ୍ମବିଶ୍ୱାସକୁ ବଢ଼ାଇବେ, କିନ୍ତୁ ରାହୁ କେତୁଙ୍କ ପ୍ରଭାବରେ ମନରେ ସନ୍ଦେହ, ଦ୍ୱନ୍ଦ୍ୱ କିମ୍ବା ଓଭର ଥିଙ୍କିଂ ବଢ଼ିପାରେ। ତେଣୁ ଅଗଷ୍ଟ 2026ରେ କୁମ୍ଭ ରାଶି ପାଇଁ ଗ୍ରହମାନଙ୍କ ସନ୍ଦେଶ ସ୍ପଷ୍ଟ: ପରିଶ୍ରମରେ ପଛକୁ ହଟନ୍ତୁ ନାହିଁ, କିନ୍ତୁ ସମ୍ପର୍କରେ ନିଜ ଅହଙ୍କାରକୁ ଆଗକୁ ଆସିବାକୁ ଦିଅନ୍ତୁ ନାହିଁ। କୁମ୍ଭ ରାଶିର ପ୍ରିୟ ବନ୍ଧୁଗଣ, ଅଗଷ୍ଟ 2026 ଆପଣଙ୍କ ପାଇଁ ପ୍ରତିଯୋଗିତାରେ ବିଜୟ ଏବଂ ସମ୍ପର୍କରେ ସତର୍କତାର ମାସ ହେବାକୁ ଯାଉଛି। ଏହି ମାସରେ ସମୟକୁ ଠିକ୍ ଭାବେ ବ୍ୟବହାର କଲେ ଅନେକ ଅଟକି ଥିବା କାମକୁ ଆଗକୁ ନେବାର ସୁଯୋଗ ମିଳିପାରେ। ମାସର ପ୍ରଥମ 15 ଦିନ ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଷଷ୍ଠ ଭାଗରେ ସୂର୍ଯ୍ୟଦେବଙ୍କ ପ୍ରଭାବ ଯୋଗୁଁ ପ୍ରତିଯୋଗିତା, ପରୀକ୍ଷା, ଚାକିରି ଏବଂ କୋର୍ଟ କଚେରୀ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କ ପକ୍ଷ ମଜବୁତ ରହିପାରେ। ବିରୋଧୀମାନେ ଆପଣଙ୍କ କାମକୁ ସହଜରେ ରୋକିପାରିବେ ନାହିଁ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସ୍ଥିରତା ରହିପାରେ। ପୁରୁଣା ପରିଶ୍ରମର ଫଳ ଏବଂ ଅଟକି ରହିଥିବା ଧନ ମିଳିବାର ସମ୍ଭାବନା ରହିଛି। ପରିବାରରୁ ସହଯୋଗ ମିଳିବ ଏବଂ ନିଜ ପରିଶ୍ରମ ଉପରେ ଆପଣଙ୍କ ବିଶ୍ୱାସ ଆହୁରି ବଢ଼ିବ। କିନ୍ତୁ ଅଗଷ୍ଟ 16 ପରେ ଆପଣଙ୍କୁ ବିଶେଷ କରି ସମ୍ପର୍କ କ୍ଷେତ୍ରରେ ସତର୍କ ରହିବାକୁ ହେବ। ଜୀବନସାଥୀ, ପ୍ରେମ ସମ୍ପର୍କ କିମ୍ବା ବିଜନେସ୍ ପାର୍ଟନରଙ୍କ ସହ ଛୋଟ କଥାକୁ ନେଇ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ତେଣୁ କ୍ରୋଧରେ ଉତ୍ତର ଦେବା ପରିବର୍ତ୍ତେ ଶାନ୍ତ ମନରେ କଥା ହୁଅନ୍ତୁ। ଏହି ସମୟରେ ଅଯଥା ସନ୍ଦେହ ଓ ଓଭର ଥିଙ୍କିଂରୁ ମଧ୍ୟ ଦୂରରେ ରୁହନ୍ତୁ। ମନକୁ ସ୍ଥିର ରଖିବା ପାଇଁ ଯୋଗ, ପ୍ରାଣାୟାମ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକୁ ନେଇ ଦୈନନ୍ଦିନ ଜୀବନର ଅଂଶ ନ କରନ୍ତୁ। ମନେ ରଖନ୍ତୁ, ଅଗଷ୍ଟ 2026ରେ ଆପଣଙ୍କ ବିଜୟର ଚାବି ହେଉଛି ପ୍ରତିଯୋଗିତାରେ ସାହସ, ନିଷ୍ପତ୍ତିରେ ବୁଦ୍ଧି ଏବଂ ସମ୍ପର୍କରେ ଧୈର୍ଯ୍ୟ। କୁମ୍ଭ ରାଶିର ପ୍ରିୟ ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ 2026ରେ ଆପଣଙ୍କ କ୍ୟାରିୟର, ଚାକିରି ଓ ବ୍ୟବସାୟରେ କେଉଁ ବଡ଼ ପରିବର୍ତ୍ତନ ଆସିପାରେ। ବିଶେଷ କରି ଚାକିରି ଖୋଜୁଥିବା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ବ୍ୟକ୍ତିଙ୍କ ପାଇଁ ମାସର ପ୍ରଥମାର୍ଦ୍ଧ ବେଶ ଗୁରୁତ୍ୱପୂର୍ଣ୍ଣ। ଅଗଷ୍ଟ 1ରୁ 15 ମଧ୍ୟରେ କର୍ମକ୍ଷେତ୍ରରେ ଆପଣଙ୍କ ପରାକ୍ରମ ଓ କାର୍ଯ୍ୟଦକ୍ଷତା ବଢ଼ିପାରେ। ଆପଣ କରିଥିବା ପରିଶ୍ରମକୁ ଉଚ୍ଚ ଅଧିକାରୀମାନେ ଲକ୍ଷ୍ୟ କରିପାରନ୍ତି। ନୂଆ ଦାୟିତ୍ୱ କିମ୍ବା ନିଜ ଦକ୍ଷତା ପ୍ରମାଣ କରିବାର ବଡ଼ ସୁଯୋଗ ମିଳିପାରେ। ଯେଉଁମାନେ ନୂଆ ଚାକିରି, ସରକାରୀ ଚାକିରି କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଏହି ସମୟକୁ ଅବହେଳା କରନ୍ତୁ ନାହିଁ। ନିଜ ପ୍ରସ୍ତୁତିକୁ ଆହୁରି ମଜବୁତ କରନ୍ତୁ ଏବଂ ଆସୁଥିବା ସୁଯୋଗକୁ ପୁରା ଶକ୍ତିରେ ବ୍ୟବହାର କରନ୍ତୁ। କର୍ମକ୍ଷେତ୍ରରେ ବିରୋଧୀ ବା ପ୍ରତିଦ୍ୱନ୍ଦ୍ୱୀ ଥିଲେ ମଧ୍ୟ ସେମାନଙ୍କ ସହ ସିଧାସଳଖ ବିବାଦ କରିବା ପରିବର୍ତ୍ତେ ନିଜ କାମ ଦ୍ୱାରା ଉତ୍ତର ଦିଅନ୍ତୁ। କିନ୍ତୁ ଅଗଷ୍ଟ 16 ପରେ ଟିକେ ସତର୍କ। କ୍ରୋଧ, ଜିଦ୍ କିମ୍ବା ଇଗୋ କାରଣରୁ ବସ୍, କଲିଗ ବା ବିଜନେସ୍ ପାର୍ଟନରଙ୍କ ସହ ମତଭେଦ ହେବାକୁ ଦିଅନ୍ତୁ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ନିୟମିତ ଲାଭର ସମ୍ଭାବନା ରହିଛି। କିନ୍ତୁ ନୂଆ ପାର୍ଟନରସିପ୍, କଣ୍ଟ୍ରାକ୍ଟ କିମ୍ବା ବଡ଼ ଡିଲ୍ କରିବା ସମୟରେ କେବଳ ମୌଖିକ ପ୍ରତିଶ୍ରୁତି ଉପରେ ଭରସା ନ କରି ସମସ୍ତ କାଗଜପତ୍ର ଭଲ ଭାବେ ଯାଞ୍ଚ କରନ୍ତୁ। ମନେ ରଖନ୍ତୁ, ଅଗଷ୍ଟ 2026ରେ କୁମ୍ଭ ରାଶିର କ୍ୟାରିୟର ସଫଳତାର ମନ୍ତ୍ର ହେଉଛି ପରିଶ୍ରମରେ ଆଗକୁ ରୁହନ୍ତୁ, କିନ୍ତୁ ଇଗୋରେ ନୁହେଁ। କୁମ୍ଭ ରାଶିର ପ୍ରିୟ ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ 2026ରେ ଆପଣଙ୍କ ଧନ, ଆୟ, ସଞ୍ଚୟ ଏବଂ ନିବେଶରେ ସ୍ଥିତି କିପରି ରହିପାରେ। ଆର୍ଥିକ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ସ୍ଥିରତା ସହ କିଛି ଭଲ ସୁଯୋଗ ନେଇ ଆସିପାରେ। ଏହି ମାସରେ ଆପଣଙ୍କ ଆୟ ସ୍ୱାଭାବିକ ଏବଂ ସ୍ଥିର ରହିବାର ସଂକେତ ରହିଛି। ଚାକିରି କିମ୍ବା ବ୍ୟବସାୟରୁ ନିୟମିତ ଆୟ ଆସିପାରେ। ପୂର୍ବରୁ କରିଥିବା କଠିନ ପରିଶ୍ରମର ଆର୍ଥିକ ଫଳ ମଧ୍ୟ ଏହି ସମୟରେ ମିଳିପାରେ। ସବୁଠାରୁ ଖୁସିର କଥା ହେଉଛି, ପୁରୁଣା ଅଟକି ରହିଥିବା ଟଙ୍କା କିମ୍ବା ଦୀର୍ଘ ଦିନ ଧରି ମିଳିନଥିବା କୌଣସି ଆର୍ଥିକ ପ୍ରାପ୍ତି ମାସର ମଧ୍ୟଭାଗରେ ଫେରି ଆସିବାର ଯୋଗ ଅଛି। ଏହା ଆପଣଙ୍କ ଆର୍ଥିକ ଚାପକୁ କିଛି ମାତ୍ରାରେ କମାଇପାରେ। କିନ୍ତୁ ଟଙ୍କା ଆସୁଛି ବୋଲି ଅନାବଶ୍ୟକ ଖର୍ଚ୍ଚ ବଢ଼ାନ୍ତୁ ନାହିଁ। ପରିବାର କିମ୍ବା ଘରର କୌଣସି ଜରୁରୀ ଆବଶ୍ୟକତା ପାଇଁ ଖର୍ଚ୍ଚ ଆସିପାରେ। ତେଣୁ ଆୟ ସହିତ ସଞ୍ଚୟକୁ ମଧ୍ୟ ସମାନ ଗୁରୁତ୍ୱ ଦିଅନ୍ତୁ। ନିବେଶ କଥା କହିଲେ, ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ପାଇଁ ସମୟ ତୁଳନାରେ ଅନୁକୂଳ ହୋଇପାରେ। କିନ୍ତୁ ସେୟାର ମାର୍କେଟ କିମ୍ବା ଅନ୍ୟ ରିସ୍କି ଇନଭେଷ୍ଟମେଣ୍ଟରେ କେବଳ ଶୀଘ୍ର ଲାଭ ଆଶାରେ ବଡ଼ ଟଙ୍କା ଲଗାନ୍ତୁ ନାହିଁ। ନିବେଶ ପୂର୍ବରୁ ନିଜ ଆର୍ଥିକ ସ୍ଥିତି ଭଲ ଭାବେ ବିଚାର କରନ୍ତୁ। ଅଗଷ୍ଟ 16 ପରେ ବିଜନେସ୍ ପାର୍ଟନରସିପ୍ ସହ ଜଡ଼ିତ ଟଙ୍କା କାରବାର କଲେ ପ୍ରତ୍ୟେକ ଡକ୍ୟୁମେଣ୍ଟ ଓ ଏଗ୍ରିମେଣ୍ଟ ଭଲ ଭାବେ ଯାଞ୍ଚ କରନ୍ତୁ। ମନେ ରଖନ୍ତୁ, ଅଗଷ୍ଟ 2026ରେ କୁମ୍ଭ ରାଶି ପାଇଁ ଧନର ମୂଳମନ୍ତ୍ର ହେଉଛି ଆୟକୁ ବଢ଼ାନ୍ତୁ, ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ ଏବଂ ନିବେଶରେ ତରବରିଆ ହୁଅନ୍ତୁ ନାହିଁ। କୁମ୍ଭ ରାଶିର ପ୍ରିୟ ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ 2026ରେ ଆପଣଙ୍କ ପ୍ରେମ ସମ୍ପର୍କ ଏବଂ ବୈବାହିକ ଜୀବନ କିପରି ରହିପାରେ। ଏହି ମାସରେ ସମ୍ପର୍କକୁ ଭଲ ରଖିବା ପାଇଁ ସବୁଠାରୁ ଜରୁରୀ ହେବ ବିଶ୍ୱାସ, ଧୈର୍ଯ୍ୟ ଏବଂ ଇଗୋ ଉପରେ ନିୟନ୍ତ୍ରଣ। ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିଙ୍କ ସହ ମାସଟି ମିଶ୍ରିତ ରହିପାରେ। ରାହୁଙ୍କ ପ୍ରଭାବ ଯୋଗୁଁ ମନରେ ଅଯଥା ସନ୍ଦେହ, ଓଭର ଥିଙ୍କିଂ କିମ୍ବା ସାଥୀଙ୍କ କଥାକୁ ଭୁଲ ଭାବରେ ବୁଝିବା ଭଳି ପରିସ୍ଥିତି ଆସିପାରେ। ତେଣୁ ମନରେ କଥା ରଖି ନିଜେ ନିଜେ ଅନୁମାନ କରିବା ବଦଳରେ ସାଥୀଙ୍କ ସହ ଖୋଲା ମନରେ କଥା ହୁଅନ୍ତୁ। ଯେଉଁମାନଙ୍କ ସମ୍ପର୍କରେ ପୂର୍ବରୁ କିଛି ଭୁଲ ବୁଝାମଣା ରହିଛି, ସେମାନେ ପୁରୁଣା କଥାକୁ ବାରମ୍ବାର ଉଠାଇବାରୁ ଦୂରେଇ ରୁହନ୍ତୁ। ଛୋଟ ମତଭେଦକୁ ବଡ଼ ବିବାଦରେ ପରିଣତ ହେବାକୁ ଦିଅନ୍ତୁ ନାହିଁ। ବିଶେଷ କରି ଅଗଷ୍ଟ 16 ପରେ ବୈବାହିକ ଜୀବନରେ ଅଧିକ ସତର୍କତା ଆବଶ୍ୟକ। ସାମାନ୍ୟ କଥାକୁ ଇଗୋ, କ୍ରୋଧ କିମ୍ବା ମନମାଳିନ୍ୟ ସୃଷ୍ଟି ହୋଇପାରେ। ସେହି ସମୟରେ ମୁଁ ଠିକ୍ ପ୍ରମାଣ କରିବା ଅପେକ୍ଷା ସମ୍ପର୍କକୁ ଠିକ୍ ରଖିବାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ଯତ୍ନବାନ ରୁହନ୍ତୁ। ଦୁହେଁ ପରସ୍ପରକୁ ସମୟ ଦିଅନ୍ତୁ, ଏକାଠି ବସି କଥା ହୁଅନ୍ତୁ ଏବଂ କୌଣସି ତୃତୀୟ ବ୍ୟକ୍ତିଙ୍କ କଥାରେ ନିଜ ସମ୍ପର୍କକୁ ସନ୍ଦେହ କରନ୍ତୁ ନାହିଁ। ମନେ ରଖନ୍ତୁ, ଅଗଷ୍ଟ 2026ରେ କୁମ୍ଭ ରାଶିର ପ୍ରେମ ଜୀବନ ସବୁଠାରୁ ବଡ଼ ମନ୍ତ୍ର ହେଉଛି ସନ୍ଦେହ କମ୍ କରନ୍ତୁ, କଥାବାର୍ତ୍ତା ବଢ଼ାନ୍ତୁ ଏବଂ ଇଗୋ ଅପେକ୍ଷା ସମ୍ପର୍କକୁ ବଡ଼ ରଖନ୍ତୁ। କୁମ୍ଭ ରାଶିର ପ୍ରିୟ ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ 2026ରେ ଆପଣଙ୍କ ପରିବାର ଓ ସାମାଜିକ ଜୀବନ କିପରି ରହିପାରେ। ଏହି କ୍ଷେତ୍ରରେ ଆପଣଙ୍କୁ ଭଲ ସହଯୋଗ ମିଳିବାର ସଂକେତ ରହିଛି। ପରିବାର ଦୃଷ୍ଟିରୁ ଏହି ମାସରେ ଶାନ୍ତି ଓ ସୁଖର ପରିବେଶ ରହିପାରେ। ବଡ଼ ଭାଇ ଭଉଣୀ, ପିତାମାତା ଏବଂ ପରିବାରର ଅନ୍ୟ ସଦସ୍ୟଙ୍କଠାରୁ ଆପଣଙ୍କୁ ଭଲ ସହଯୋଗ ମିଳିପାରେ। ଆପଣଙ୍କ କୌଣସି ଜରୁରୀ ଆବଶ୍ୟକତା ପୂରଣ ପାଇଁ ଘର ପକ୍ଷରୁ ସହଯୋଗ ମଧ୍ୟ ମିଳିପାରେ। ପରିବାର ପାଇଁ କିଛି ଆବଶ୍ୟକ ଖର୍ଚ୍ଚ ହୋଇପାରେ। ଘରର ଜିନିଷପତ୍ର, ଶିକ୍ଷା, ସ୍ୱାସ୍ଥ୍ୟ କିମ୍ବା କୌଣସି ଜରୁରୀ କାମରେ ଟଙ୍କା ଖର୍ଚ୍ଚ ହୋଇପାରେ। ତେଣୁ ପରିବାରର ଆବଶ୍ୟକତାକୁ ଅନାବଶ୍ୟକ ଖର୍ଚ୍ଚ ସହ ମିଶାନ୍ତୁ ନାହିଁ। ଅଗଷ୍ଟ 16 ପରେ ଆପଣଙ୍କୁ ବିଶେଷ ଭାବରେ ନିଜ ବାଣୀ ଓ ବ୍ୟବହାର ଉପରେ ନିୟନ୍ତ୍ରଣ ରଖିବାକୁ ହେବ। ଘରେ କାହାରି ସହ ମତଭେଦ ହେଲେ ତୁରନ୍ତ କ୍ରୋଧରେ ଉତ୍ତର ଦିଅନ୍ତୁ ନାହିଁ। ଶାନ୍ତ ଭାବରେ କଥା ହେଲେ ବଡ଼ ସମସ୍ୟା ମଧ୍ୟ ସହଜରେ ସମାଧାନ ହୋଇପାରିବ। ସାମାଜିକ କ୍ଷେତ୍ରରେ ଆପଣଙ୍କ ନ୍ୟାୟପ୍ରିୟତା, ଗମ୍ଭୀର ସ୍ୱଭାବ ଏବଂ ନିଷ୍ପକ୍ଷ ବ୍ୟବହାର ପାଇଁ ଲୋକମାନେ ଆପଣଙ୍କୁ ସମ୍ମାନ କରିପାରନ୍ତି। କୌଣସି ସାମାଜିକ କାର୍ଯ୍ୟ କିମ୍ବା ମଙ୍ଗଳ କାର୍ଯ୍ୟରେ ଆପଣଙ୍କ ଭୂମିକା ରହିପାରେ। ଏହି ମାସରେ ନୂଆ ଲୋକଙ୍କ ସହ ପରିଚୟ ମଧ୍ୟ ହୋଇପାରେ। ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନେଇ ତୁରନ୍ତ ବିଶ୍ୱାସ କରିବା ବଦଳରେ ସମୟ ନେଇ ସମ୍ପର୍କକୁ ବୁଝନ୍ତୁ। ମନେ ରଖନ୍ତୁ, ପରିବାରର ସୁଖ ପାଇଁ ଭଲ ପାଇବା ଯେତିକି ଦରକାର, ସେତିକି ଦରକାର ଧୈର୍ଯ୍ୟ ଓ ପରସ୍ପରର। କୁମ୍ଭ ରାଶିର ପ୍ରିୟ ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ 2026ରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିପାରେ ଏବଂ କେଉଁ ସମୟରେ ଅଧିକ ସତର୍କ ରହିବା ଆବଶ୍ୟକ। ମାସର ପ୍ରଥମ 15 ଦିନ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଲ ରହିପାରେ। ଷଷ୍ଠ ଭାଗରେ ସୂର୍ଯ୍ୟଙ୍କ ପ୍ରଭାବ ଯୋଗୁଁ ଆପଣଙ୍କ ଶାରୀରିକ ଶକ୍ତି ଏବଂ ରୋଗ ପ୍ରତିରୋଧ କ୍ଷମତା ଭଲ ରହିବାର ସଂକେତ ରହିଛି। ଦୈନନ୍ଦିନ କାମରେ ଆଳସ୍ୟ କମିବ ଏବଂ ନିଜ କାମ ପ୍ରତି ଉତ୍ସାହ ବଢ଼ିପାରେ। କିନ୍ତୁ ଅଗଷ୍ଟ 16 ପରେ ଟିକେ ଅଧିକ ଯତ୍ନ ନେବା ଦରକାର। ଏହି ସମୟରେ ଆଖି ଜଳାପୋଡ଼ା, ମୁଣ୍ଡବିନ୍ଧା, ପେଟଜନିତ ସମସ୍ୟା କିମ୍ବା ଶରୀରରେ ଉତ୍ତାପ ବଢ଼ିବ ଭଳି ସାମାନ୍ୟ ଅସୁବିଧା ଦେଖାଦେଇପାରେ। ଅଧିକ ଚିନ୍ତା କରିବା କିମ୍ବା ଗୋଟିଏ କଥାକୁ ବାରମ୍ବାର ଭାବିବା ଯୋଗୁଁ ମାନସିକ କ୍ଳାନ୍ତି ଓ ଚାପ ମଧ୍ୟ ଅନୁଭବ ହୋଇପାରେ। ତେଣୁ କାମ ମଧ୍ୟରେ ନିଜ ମନକୁ ବିଶ୍ରାମ ଦିଅନ୍ତୁ। ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ପ୍ରଚୁର ପାଣି ପିଅନ୍ତୁ, ସୁଷମ ଆହାର ଗ୍ରହଣ କରନ୍ତୁ ଏବଂ ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟକୁ ଦୂରେଇ ରୁହନ୍ତୁ। ସକାଳେ ହାଲୁକା ବ୍ୟାୟାମ, ଯୋଗ ଏବଂ ପ୍ରାଣାୟାମ କରିବା ମାନସିକ ଶାନ୍ତି ପାଇଁ ମଧ୍ୟ ଉପକାରୀ ହୋଇପାରେ। ବିଶେଷ କରି ଯଦି ଆଖି କିମ୍ବା ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ବାରମ୍ବାର ହେଉଛି, ତାହାକୁ କେବଳ ରାଶିଫଳ ଭାବି ଅବହେଳା କରନ୍ତୁ ନାହିଁ। ଆବଶ୍ୟକ ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମନେ ରଖନ୍ତୁ, ଶରୀରକୁ ଯେତିକି ଯତ୍ନ ଦରକାର, ମନକୁ ମଧ୍ୟ ସେତିକି ଶାନ୍ତି ଦରକାର। କୁମ୍ଭ ରାଶିର ପ୍ରିୟ ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ 2026ରେ ଆପଣଙ୍କର ଶୁଭ ସଂଖ୍ୟା, ଶୁଭ ରଙ୍ଗ ଏବଂ କେଉଁ ଉପାୟ କଲେ ମନର ଶାନ୍ତି ଓ ସକାରାତ୍ମକତା ବଢ଼ିପାରେ। ଏହି ମାସରେ କୁମ୍ଭ ରାଶି ପାଇଁ ଲକି ନମ୍ବର ହେଉଛି 1, 4 ଏବଂ 8। ଆପଣ ଚାହିଁଲେ ଏହି ସଂଖ୍ୟା ଗୁଡ଼ିକୁ ନିଜର ଶୁଭ କାର୍ଯ୍ୟ ଯୋଜନା କିମ୍ବା ଅନ୍ୟ ପ୍ରତୀକାତ୍ମକ କାର୍ଯ୍ୟରେ ଧ୍ୟାନରେ ରଖିପାରନ୍ତି। ଆପଣଙ୍କ ଲକି କଲର୍ ହେଉଛି ଡାର୍କ ବ୍ଲୁ, ବ୍ଲାକ୍ ଏବଂ ପର୍ପଲ୍। ଏହି ରଙ୍ଗଗୁଡ଼ିକୁ ପୋଷାକ କିମ୍ବା ଦୈନନ୍ଦିନ ଜୀବନର କୌଣସି ଛୋଟ ଅଂଶରେ ବ୍ୟବହାର କରିପାରନ୍ତୁ। ଏବେ ଆସନ୍ତୁ ଜାଣିବା ଶୁଭ ଉପାୟ। ପ୍ରତ୍ୟେକ ଶନିବାର ଶନିଦେବଙ୍କ ଆରାଧନା କରନ୍ତୁ। ଶନି ମନ୍ଦିରରେ ସୋରିଷ ତେଲର ଦୀପ ଜଳାଇ ଶ୍ରଦ୍ଧାର ସହ ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିପାରନ୍ତି। ସେହିପରି ମଙ୍ଗଳବାର ଓ ଶନିବାର ହନୁମାନ ଚାଳିଶା ପାଠ କରିବା ଆଧ୍ୟାତ୍ମିକ ଭାବେ ମନକୁ ଶାନ୍ତ ରଖିବାରେ ସହାୟକ ହୋଇପାରେ। ବିଶେଷ କରି ଅଗଷ୍ଟ 16 ପରେ ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଶ୍ରଦ୍ଧା ଥିଲେ ତମ୍ବା ପାତ୍ରରେ ଜଳ ନେଇ ଅର୍ଘ୍ୟ ଦେଇପାରନ୍ତି। ଏହା ସହିତ ଶନିବାର ଦିନ ଗରିବ ଓ ସହାୟକ ଲୋକଙ୍କୁ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ମନେ ରଖନ୍ତୁ, ଉପାୟ ଗୁଡ଼ିକ ଆସ୍ଥାଭିତ୍ତିକ। ଏଗୁଡ଼ିକୁ ନିଜ ଭଲ କାମ, ଶୃଙ୍ଖଳା ଓ ପରିଶ୍ରମ ସହ ଯୋଡ଼ି ଦେଖନ୍ତୁ। କୁମ୍ଭ ରାଶି ପାଇଁ ଏହି ମାସର ମନ୍ତ୍ର ହେଉଛି ମନ ଶାନ୍ତ ରଖନ୍ତୁ, ଅହଂଭାବ ଛାଡ଼ନ୍ତୁ ଏବଂ ନିଜ କର୍ମ ଉପରେ ବିଶ୍ୱାସ ରଖ। କୁମ୍ଭ ରାଶିର ପ୍ରିୟ ବନ୍ଧୁଗଣ, ଅଗଷ୍ଟ 2026ରେ ଆପଣଙ୍କ ପାଇଁ ସବୁଠାରୁ ବଡ଼ ପରାମର୍ଶ ହେଉଛି ନିଜର ଅହଂଭାବ ତ୍ୟାଗ କରନ୍ତୁ ଏବଂ ସମ୍ପର୍କକୁ ସମ୍ମାନ ଦିଅନ୍ତୁ। ବିଶେଷ କରି ଅଗଷ୍ଟ 16 ପରେ ଜୀବନସାଥୀ କିମ୍ବା ବ୍ୟବସାୟିକ ସହଯୋଗୀଙ୍କ ସହ କୌଣସି ମତଭେଦ ଥିଲେ ତୁରନ୍ତ କ୍ରୋଧରେ ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ଆପଣଙ୍କର ଗୋଟିଏ ଶାନ୍ତ କଥା ବଡ଼ ବିବାଦକୁ ରୋକିପାରେ। ଅଗଷ୍ଟ 16 ପୂର୍ବରୁ ପ୍ରତିଯୋଗିତାମୂଳକ ପରୀକ୍ଷା, କୋର୍ଟ କଚେରୀ କିମ୍ବା ଯେଉଁ କାମରେ ଆପଣଙ୍କୁ ନିଜ ଯୋଗ୍ୟତା ପ୍ରମାଣ କରିବାକୁ ପଡ଼ୁଛି, ସେଗୁଡ଼ିକୁ ପୂରା ଶକ୍ତିରେ ଆଗକୁ ବଢ଼ାନ୍ତୁ। ଶନିବାର ଶନିଦେବଙ୍କ ଆରାଧନା କରନ୍ତୁ ଏବଂ ଶ୍ରଦ୍ଧାରେ ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ମଙ୍ଗଳବାର ଓ ଶନିବାର ହନୁମାନ ଚାଳିଶା ପାଠ କରନ୍ତୁ। ଅଗଷ୍ଟ 16 ପରେ ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। ଏହା ସହ ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହି ମାସରେ ନିଜ ମନରେ ଅଯଥା ସନ୍ଦେହ ଏବଂ ଓଭର ଥିଙ୍କିଂ ବଢ଼ିବାକୁ ଦିଅନ୍ତୁ ନାହିଁ। ପ୍ରତ୍ୟେକ କଥାର ନକାରାତ୍ମକ ଅର୍ଥ ଖୋଜିବା ବଦଳରେ ପରିସ୍ଥିତିକୁ ଶାନ୍ତ ମନରେ ବୁଝନ୍ତୁ। ବ୍ୟବସାୟୀମାନେ ପାର୍ଟନରସିପ୍ କିମ୍ବା କଣ୍ଟ୍ରାକ୍ଟ ରଖିବା କରିବା ପୂର୍ବରୁ ସମସ୍ତ କାଗଜପତ୍ର ଭଲ ଭାବେ ଯାଞ୍ଚ କରନ୍ତୁ। କେବଳ ମୁଖର କଥା ଉପରେ ବଡ଼ ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ। ମନେ ରଖନ୍ତୁ, କୁମ୍ଭ ରାଶି ପାଇଁ ଏହି ମାସର ସଫଳତାର ମନ୍ତ୍ର ହେଉଛି ପ୍ରତିଯୋଗିତାରେ ସାହସୀ ହୁଅନ୍ତୁ, ସମ୍ପର୍କରେ ନମ୍ର ରୁହନ୍ତୁ ଏବଂ ନିଷ୍ପତ୍ତିରେ ସତର୍କ ରୁହନ୍ତୁ। କୁମ୍ଭ ରାଶିର ପ୍ରିୟ ବନ୍ଧୁଗଣ, ଅଗଷ୍ଟ 2026ରେ ଆପଣଙ୍କ ପାଇଁ ସବୁଠାରୁ ଜରୁରୀ କଥା ହେଉଛି ସୁଯୋଗ ମିଳିଲେ ଆଗକୁ ବଢ଼ନ୍ତୁ, କିନ୍ତୁ ସମ୍ପର୍କ ଓ ଆର୍ଥିକ ନିଷ୍ପତ୍ତିରେ ତରବରିଆ ହୁଅନ୍ତୁ ନାହିଁ। ବିଶେଷ କରି ଅଗଷ୍ଟ 16 ପରେ ଜୀବନସାଥୀ, ପ୍ରେମ ସାଥୀ କିମ୍ବା ବିଜନେସ୍ ପାର୍ଟନରଙ୍କ ସହ କଥା ହେଲାବେଳେ ନିଜ ଇଗୋ ଓ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଛୋଟ ମତଭେଦକୁ ବଡ଼ ବିବାଦରେ ପରିଣତ କରନ୍ତୁ ନାହିଁ। ପାର୍ଟନରସିପ୍ କିମ୍ବା କଣ୍ଟ୍ରାକ୍ଟ କରିବା ପୂର୍ବରୁ ସମସ୍ତ କାଗଜପତ୍ର ଭଲ ଭାବେ ପଢ଼ନ୍ତୁ ଏବଂ ଆବଶ୍ୟକ ହେଲେ ଯୋଗ୍ୟ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। କେବଳ ମୁଖର କଥା ଉପରେ ବଡ଼ ଆର୍ଥିକ ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। ମନରେ ଓଭର ଥିଙ୍କିଂ, ସନ୍ଦେହ କିମ୍ବା ଅତ୍ୟଧିକ ଚିନ୍ତା ବଢ଼ିବାକୁ ଦିଅନ୍ତୁ ନାହିଁ। ନିୟମିତ ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ ମନକୁ ସ୍ଥିର ରଖିବାରେ ସହାୟକ ହୋଇପାରେ। ଏହି ମାସରେ ଶନିଦେବଙ୍କ ଆରାଧନା, ହନୁମାନ ଚାଳିଶା ପାଠ ଏବଂ ଅଗଷ୍ଟ 16 ପରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ଭଳି ଆସ୍ଥାଭିତ୍ତିକ ଉପାୟ କରିପାରନ୍ତି। ଏହି ସହ ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ମନେ ରଖନ୍ତୁ, କୁମ୍ଭ ରାଶି ପାଇଁ ଅଗଷ୍ଟର ସଫଳତାର ମନ୍ତ୍ର ହେଉଛି ପ୍ରତିଯୋଗିତାରେ ସାହସ, ସମ୍ପର୍କରେ ନମ୍ରତା ଏବଂ ନିଷ୍ପତ୍ତିରେ ସତର୍କତା। କୁମ୍ଭ ରାଶିର ପ୍ରିୟ ବନ୍ଧୁଗଣ, ଏହା ଥିଲା ଅଗଷ୍ଟ 2026 ପାଇଁ ଆପଣଙ୍କ ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଏହି ମାସରେ ଆପଣଙ୍କ ପାଇଁ ସଫଳତାର ଅନେକ ସୁଯୋଗ ରହିପାରେ। କିଛି କ୍ଷେତ୍ରରେ ସତର୍କତା ମଧ୍ୟ ରହିବା ଆବଶ୍ୟକ। ଅଗଷ୍ଟ 1ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ପ୍ରତିଯୋଗିତା, ଚାକିରି, ପରୀକ୍ଷା ଏବଂ ବିରୋଧୀଙ୍କ ସାମ୍ନାରେ ନିଜକୁ ପ୍ରମାଣ କରିବା ପାଇଁ ସମୟ ଭଲ ରହିପାରେ। ତେଣୁ ଏହି ସମୟରେ ନିଜ ପ୍ରୟାସକୁ ପୂରା ଶକ୍ତିରେ ଜାରି ରଖନ୍ତୁ। କିନ୍ତୁ ଅଗଷ୍ଟ 16 ପରେ ସମ୍ପର୍କ ଓ ପାର୍ଟନରସିପ୍ କ୍ଷେତ୍ରରେ ଟିକେ ଅଧିକ ସଂଯମ ଆବଶ୍ୟକ। ଜୀବନସାଥୀ କିମ୍ବା ବିଜନେସ୍ ପାର୍ଟନରଙ୍କ ସହ ଅହଂଭାବ ଓ କ୍ରୋଧକୁ ଦୂରେଇ ରଖନ୍ତୁ। କୌଣସି କଣ୍ଟ୍ରାକ୍ଟ କିମ୍ବା ବଡ଼ ଆର୍ଥିକ କାରବାର ପୂର୍ବରୁ ସମସ୍ତ କାଗଜପତ୍ର ଭଲ ଭାବେ ଯାଞ୍ଚ କରନ୍ତୁ। ଧନ ଦୃଷ୍ଟିରୁ ଆୟ ସ୍ଥିର ରହିପାରେ ଏବଂ ପୁରୁଣା ଅଟକିଥିବା ଧନ ଫେରିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ପାଇଁ ପାଣି ପିଅନ୍ତୁ, ସୁଷମ ଆହାର ନିଅନ୍ତୁ ଏବଂ ଯୋଗ ପ୍ରାଣାୟାମ କରନ୍ତୁ। ଆପଣଙ୍କ ଶୁଭ ସଂଖ୍ୟା 1, 4, 8, ଶୁଭ ରଙ୍ଗ ଡାର୍କ ବ୍ଲୁ, ବ୍ଲାକ୍ ଓ ପର୍ପଲ୍। ଶନିବାର ଦିନ ଶନିଦେବଙ୍କ ଆରାଧନା, ହନୁମାନ ଚାଳିଶା ପାଠ ଏବଂ ଅଗଷ୍ଟ 16 ପରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ଭଳି ଆସ୍ଥାଭିତ୍ତିକ ଉପାୟ କରିପାରନ୍ତି। ଏହା ସହ ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ମନେ ରଖନ୍ତୁ, କୁମ୍ଭ ରାଶି ପାଇଁ ଅଗଷ୍ଟର ସଫଳତାର ମନ୍ତ୍ର ହେଉଛି ସାହସରେ ଆଗକୁ ବଢ଼ନ୍ତୁ, ସମ୍ପର୍କରେ ନମ୍ର ହୁଅନ୍ତୁ ଏବଂ ନିଷ୍ପତ୍ତିରେ ସତର୍କ ରୁହନ୍ତୁ। ଯଦି ଏହି ରାଶିଫଳ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଷୋଡ଼ଶ ବାସ୍ତୁ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଜୀବନ ସୁଖ, ଶାନ୍ତି, ସମୃଦ୍ଧି ଓ ସଫଳତାରେ ପରିପୂର୍ଣ୍ଣ ହେଉ। ରହୁଛି, ଦେଖା ହେବ ଏକ ନୂତନ ରାଶିଫଳରେ। ସେ ପର୍ଯ୍ୟନ୍ତ ସୁଖୀ ରୁହନ୍ତୁ, ଶାନ୍ତି ରୁହନ୍ତୁ। ଜୟ ଜଗନ୍ନାଥ।